ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ମୁଁ କୌଣସି ଫୁଡ଼୍ ବା ରୁଟିନ୍ ବ୍ଲଗ୍ ନେଇକି ଆସିନି। ଯେଉଁ ଲାଷ୍ଟ ମନ୍ଥ ମୁଁ ଆପଣମାନଙ୍କୁ କହିଥିଲି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବି, ଯେଉଁ Q&A ଭିଡ଼ିଓ କରିବା କଥା କହିଥିଲି, ସେହିସବୁ ପ୍ରଶ୍ନର ଉତ୍ତର ନେଇକି ମୁଁ ଆସିଛି। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓଟା ଷ୍ଟାର୍ଟ ହେବା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ପ୍ରଶ୍ନର ଉତ୍ତରକୁ ଆସିବା ପୂର୍ବରୁ ମୁଁ ମୋର ଗୋଟେ ଛୋଟିଆ ପରିଚୟ ଦେଇଦିଏ। ଯେମିତିକି ଆପଣ ଜାଣିଛନ୍ତି, ଚ୍ୟାନେଲର ନାଁ ହେଉଛି ଓଡ଼ିଆ ବ୍ଲଗର ଝୁନୁ। ଝୁନୁଟା ହେଉଛି ମୋର ନିକ୍ନେମ୍। ମୋର ଫୁଲ୍ ନେମ୍ ହେଉଛି ରତ୍ନରାଣୀ। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ୍ କରେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ୍ କରେ, ତା ମାନେ ମୋର ସ୍କୁଲିଂ ଆଉ କଲେଜ ସବୁ ଏଇ ବରଗଡ଼ ଡିଷ୍ଟ୍ରିକ୍ଟରୁ ହିଁ ହେଇଛି। ତ ଚାଲନ୍ତୁ ଏବେ ଗୋଟେ ଗୋଟେ କରି ଷ୍ଟାର୍ଟ କରିଦେବା ଆପଣଙ୍କର ପ୍ରଶ୍ନ ଆଉ ମୋର ଉତ୍ତର। ତ ଦେଖିନେବା ଆମେ ଫାର୍ଷ୍ଟ କୋଶ୍ଚିନ୍ ପଚାରିଛନ୍ତି ସାଣ୍ଡି ଦାସ ଆଉ ସବିତା ମିଶ୍ର ଦିଦି। ଦୁଇ ଜଣ ଯାକ ମୋତେ ପଚାରିଛନ୍ତି ଯେ ହୁ ହ୍ୟାଜ୍ ବିନ୍ ୟୋର୍ ଇନ୍ସପିରେସନ୍ ଫର୍ କଣ୍ଟିନ୍ୟୁ ୟୋର୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ସବୁଠୁ ବଡ଼ ଇନ୍ସପିରେସନ୍ ହେଉଛନ୍ତି ମୋ ହଜବେଣ୍ଡ। ୟୁଟ୍ୟୁବ୍କୁ ଆସିବାକୁ, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ମୋତେ ହଜବେଣ୍ଡ ହିଁ ମୋତେ ଆଲାଉ କରିଥିଲେ, ମୋତେ ଇନ୍ସପାୟାର୍ କରିଥିଲେ। ମୁଁ ଯେତେବେଳେ ବି ୟୁଟ୍ୟୁବ୍ରେ ଟିକେ ଡିସ୍କରେଜ୍ ଫିଲ୍ କରେ, ଯେତେବେଳେ ବି ମୋତେ ଭିଡ଼ିଓ ଛାଡ଼ିବାକୁ ଇଚ୍ଛା ହୁଏନି, ମୁଁ ଯେତେବେଳେ ଡିଷ୍ଟର୍ବ ଫିଲ୍ କରେ, ସବୁବେଳେ ସେ ହିଁ ମୋତେ ଇନ୍ସପାୟାର୍ କରିଛନ୍ତି। ନିଜ କାମରେ କେମିତି ଅନେଷ୍ଟ ରହିବି, ନିଜ କାମକୁ କେମିତି ପରଫେକ୍ଟଲି ମୁଁ କରିବି, ଆମର ସବସ୍କ୍ରାଇବର୍ସଙ୍କ ମନ କଥା କେମିତି ବୁଝିପାରିବି, ସେଇ କଥା ମୁଁ ହଜବେଣ୍ଡଠୁ ହିଁ ଶିଖିଛି ଆଉ ସେ ହେଉଛନ୍ତି ମୋର ବିଗେଷ୍ଟ ଇନ୍ସପିରେସନ୍। ଆଶା କରୁଛି ଆପଣ ଦୁଇ ଜଣଙ୍କର ପ୍ରଶ୍ନର ଉତ୍ତର ମୁଁ ଭଲସେ ଦେଇପାରିଛି। ଏବେ ଆସିବା ଥର୍ଡ଼ କୋଶ୍ଚିନ୍କୁ। ଥର୍ଡ଼ କୋଶ୍ଚିନ୍ ପଚାରିଛନ୍ତି ଲୋପୁ ମିଶ୍ର, ୱାଣ୍ଟ ଟୁ ନୋ ମୋର ଆବାଉଟ୍ ୟୋର୍ ଫ୍ୟାମିଲି ଆଣ୍ଡ ୟେସ୍ ହ୍ୱାଟ୍ ୟୁର୍ ହାବି ଡୁଇଙ୍ଗ୍, ଗୋଟେ ହୋମ୍ ଟୁର୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କୁ ଦେଖାନ୍ତୁ। ତ ଲୋପୁ ମିଶ୍ର ମୋର ଫ୍ୟାମିଲି ବିଷୟରେ ଟିକେ ବେଶୀ ଜାଣିବା ପାଇଁ, ଟିକେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି। ମୋ ଫ୍ୟାମିଲି ବିଷୟରେ କ'ଣ କହିବି, ମୁଁ ମୋର ବାପାଙ୍କ ଘର ବି ଏଇଠି ଆଉ ମୋ ଶାଶୁ ଘର ବି ଏଇଠି। ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୋ ମାଆ ଜଣେ ହାଉସ୍ ୱାଇଫ୍, ଆମେ ଚାରି ଭାଇ ଭଉଣୀ। ମୋର ବଡ଼ ଦିଦି ଜଣେ ଟିଚର୍, ମୋର ଭାଇ ଜଣେ ଇଞ୍ଜିନିୟର୍, ମୁଁ ହେଉଛି ସେକେଣ୍ଡ, ଥାର୍ଡ଼ ହେଉଛି ମୋ ଭାଇ ଆଉ ମୋ ସାନ ଭଉଣୀ, ସେ ବି ଗୋଟେ ଟିଚର୍। ତାପରେ ସେ ପଚାରିଛନ୍ତି ଯେ ହ୍ୱାଟ୍ସ ୟୋର୍ ହବି ଡୁଇଙ୍ଗ୍, ମୋ ହଜବେଣ୍ଡ ଜଣେ ବିଜନେସ୍ମ୍ୟାନ୍, ଆଉ ଗୋଟେ ହୋମ୍ ଟୁର୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କୁ ଦେଖାଇବା ପାଇଁ ସେ କହିଛନ୍ତି। ହୋମ୍ ଟୁର୍ ମୁଁ କରିବି ଯଦି ପସିବୁଲ୍ ହେବ, ମୁଁ କରିବି, ଆଉ ଫ୍ୟାମିଲି ମେମ୍ବର୍ସଙ୍କୁ ମୁଁ ଦେଖାଇବାକୁ ଚାହୁଁନି, କାହିଁକି ନା ଏଇଟା ମୋ ଫିଲ୍ଡ, ମୁଁ ସେମାନଙ୍କୁ ଏଥିରେ ଜମାରୁ ଇନଭଲ୍ଭ କରିବାକୁ ଚାହୁଁନି, କାହିଁକି ନା ସୋସିଆଲ୍ ମିଡ଼ିଆରେ ସମସ୍ତଙ୍କୁ ସାମ୍ନାକୁ ଆଣିବା ଠିକ୍ ନୁହଁ। ବହୁତ ହେଟର୍ସ ଅଛନ୍ତି, ଆପଣ ଜାଣିଥିବେ, ବହୁତ ଫେମସ୍ ୟୁଟ୍ୟୁବର୍ସ ମାନେ ବି ଅଛନ୍ତି ଯାହାଙ୍କ କି ଫ୍ୟାମିଲିକୁ ବି ହେଟର୍ସ କହିବାକୁ ପଛାନ୍ତି ନାହିଁ। ଯେଉଁ କାମ ମୁଁ କରୁଛି, ମୁଁ ମୋ ସବୁ ଫ୍ୟାମିଲି ମେମ୍ବର୍ସଙ୍କୁ ବହୁତ ଭଲ ପାଏ, କେହି ବି ମୋ ଫ୍ୟାମିଲି ବିଷୟରେ କିଛି ବି କଥା କହିଦେବ ତ ମୁଁ ବରଦାସ୍ତ କରିପାରିବିନି, ତେଣୁକରି ତାଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଠୁ ଦୂରରେ ରଖିଛି। ଆଶା କରୁଛି ଆପଣ ବୁଝିପାରିଥିବେ, ମୁଁ ହୋମ୍ ଟୁର୍ ଯଦି ପସିବୁଲ୍ ହେବ ନିଶ୍ଚୟ କରେଇବି। ଏବେ ଦେଖିବା ଫୋର୍ଥ କୋଶ୍ଚିନ୍ରେ ଦୀପ୍ତିମୟୀ ଶତପଥୀ ପଚାରିଛନ୍ତି, ଆପକୋ ୟୁଟ୍ୟୁବ୍ କରିବା କେ ଲିଏ କ୍ୟୁ ମନ ହୁଆ। ତ ସେଇ କଥା ମୁଁ କହିଛି ଆଗରୁ ଗୋଟେ ବ୍ଲଗ୍ରେ ବି କହିଛି, ଏବେ ପୁଣି ଥରେ ରିପିଟ୍ କରିଦେଉଛି ଯେ ମୋତେ ହଜବେଣ୍ଡ ହିଁ ମୋତେ ଇନ୍ସପିରେସନ୍ ଦେଇଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ। ମୁଁ ଏମିତିରେ ବସିକି ମ୍ୟୁଜିକାଲି ଡବ୍ମ୍ୟାଶ୍ ଏସବୁ କରୁଥିଲି ଆଉ ଯାହା ବି ରେସିପି ସବୁ ଘରେ ତିଆରି କରୁଥିଲି ସବୁଯାକ ମୁଁ ଫେସବୁକ୍ରେ ଇନଷ୍ଟାଗ୍ରାମ୍ରେ ପୋଷ୍ଟ କରୁଥିଲି। ତ ହଜବେଣ୍ଡ ମୋତେ ଦିନେ କହିଲେ ଯେ ଏସବୁ କରିବା ଅପେକ୍ଷା ନିଜ ପେସନ୍, ନିଜର ସଉକକୁ ଗୋଟେ ପେସନ୍ରେ ପରିଣତ କର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ସେଇଥିରେ ଭିଡ଼ିଓ ପୋଷ୍ଟ କର, ବହୁତ ଭଲ ହେବ। ତ ପୁରା ଇନ୍ସପିରେସନ୍ ତାଙ୍କଠୁ ହିଁ ମିଳିଛି ଆଉ ତାଙ୍କ ପାଇଁ ହିଁ ମୋତେ ଇଚ୍ଛା ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ। ଏବେ ଦେଖିବା ଫିଫ୍ଥ କୋଶ୍ଚିନ୍ରେ ସୁଜାତା ନାୟକ ପଚାରିଛନ୍ତି, ଆପଣଙ୍କର ଏଜ୍ କେତେ, ଆପଣଙ୍କ ପୁରା ନେମ୍ କେଉଁଠି ରୁହନ୍ତି। ଏଇଥିରୁ ଦୁଇଟା କୋଶ୍ଚିନ୍ର ଆନ୍ସର୍ ତ ମୁଁ ଆପଣମାନଙ୍କୁ ଦେଇଦେଇଛି, ଯେମିତିକି ମୁଁ ବରଗଡ଼ରେ ରୁହେ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ମୁଁ ବିଲଙ୍ଗ୍ କରେ ଆଉ ମୋର ପୁରା ନାଁ ହେଉଛି ରତ୍ନରାଣୀ। ଆପଣଙ୍କର ଏଜ୍ କେତେ, ଏଜ୍ ତ ଝିଅମାନଙ୍କର ପଚରାଯାଏନି, ତଥାପି ମୁଁ କହିଦେବାକୁ ଚାହୁଁଛି, ଯେମିତିକି କହିଲି ମୁଁ ସମର ସ୍କୁଲ ଆଉ କଲେଜ ସବୁ ମୁଁ ଏଇ ବରଗଡ଼ ଡିଷ୍ଟ୍ରିକ୍ଟରୁ ହିଁ କରିଛି। ମୋର ଗ୍ରାଜୁଏସନ୍ 2008ରେ ମୁଁ କମ୍ପ୍ଲିଟ୍ କରିଛି, ଏଇଠୁ ଆପଣ ପତା ଲଗାଇ ନିଅନ୍ତୁ ଯେ ମୋର ଏଜ୍ କେତେ। ଏବେ ଆସିବା ସିକ୍ସ କୋଶ୍ଚିନ୍ରେ ଲିଲିମା ସାହୁ ପଚାରିଛନ୍ତି, ତୁମର ଡେଟ୍ ଅଫ୍ ବାର୍ଥ କେତେ। ମୋର ଡେଟ୍ ଅଫ୍ ବାର୍ଥ ହେଉଛି 11 ଅଗଷ୍ଟ। ନେକ୍ସଟ କୋଶ୍ଚିନ୍ ହେଉଛି ବରଗଡ଼ର କେଉଁଠି ଘର, ଲିପି ସାମଲ ବୋଲି ଜଣେ ଭଉଣୀ ପଚାରିଥିଲେ। ଭଉଣୀଙ୍କୁ ମୁଁ କହିବି ବରଗଡ଼ରେ ହିଁ ମୋ ଘର, ପୁରା ବରଗଡ଼ ହିଁ ମୋର ଆପଣ ଧରି ନିଅନ୍ତୁ, କାହିଁକିନା ମୋର ଆଡ୍ରେସ୍ ସୋସିଆଲ୍ ମିଡ଼ିଆରେ ସେୟାର୍ କରିବାକୁ ଉଚିତ ମନେ କରୁନି। ଆଇ ହୋପ୍ ଆପଣ ମୋର ପ୍ରୋବ୍ଲେମ୍ ବୁଝିପାରୁଥିବେ।
ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ରେ ସନ୍ଦୀପ ପଚାରିଛନ୍ତି ଯେ ଟେନ୍ କେ ଫ୍ୟାମିଲି ପୁରା କରିକି କେମିତି ଲାଗିଲା ଆଉ ୟୁଟ୍ୟୁବ୍କୁ କାହିଁକି ଆସିଛ। ଇଂଲିଶରେ ସେ ପଚାରିଛନ୍ତି, ମୁଁ ଓଡ଼ିଆରେ ପଢ଼ିଦେଉଛି। ଟେନ୍ କେ ଫ୍ୟାମିଲି ପୁରା କରିକି ବହୁତ ଖୁସି ଲାଗିଲା, ଏବେ 20,000 ଫ୍ୟାମିଲି ହୋଇଗଲେଣି। ବହୁତ ସପୋର୍ଟ କରୁଛନ୍ତି ଆପଣମାନେ, ମୋ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା ଯେ ଆମ ପରିବାରଟା ଏତେ ବଡ଼ ହେଉଛି। ଆପଣମାନେ ଯେମିତିକି ଜାଣିଛନ୍ତି, ଚ୍ୟାନେଲ୍ରେ ମୁଁ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରେ। 20,000 ଫ୍ୟାମିଲି ଭିତରେ ବହୁତ ଜଣ ଅନ୍ୟ ଅଲଗା ଅଲଗା ସବସ୍କ୍ରାଇବର୍ସକୁ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ଭଲ ଲାଗେ। ମୁଁ ସବୁବେଳେ ଚେଷ୍ଟା କରେ ଯେ ତାଙ୍କ ମନପସନ୍ଦର ଭିଡ଼ିଓ ଯେମିତି ମୁଁ ପ୍ରେଜେଣ୍ଟ କରିପାରେ। ଏବେ ଆସିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ଅସ୍ମିତା ମିଶ୍ର, ଆଉ ଅସ୍ମିତା ମିଶ୍ର ପଚାରୁଛନ୍ତି ହ୍ୱାଟ୍ସ ୟୋର କ୍ୱାଲିଫିକେସନ୍। ଆଉ ଲିଜା ରାଉତ ବି ସେମ୍ କୋଶ୍ଚିନ୍ ପଚାରିଛନ୍ତି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ, ଆଉ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରନ୍ତି, ଡେଲି ଲାଇଫ୍ରେ ଜବ୍ କ'ଣ ପାଇଁ ଛାଡ଼ିଦେଲେ। ରଶ୍ମିତା ଆଉ ଲିଜା ଭଉଣୀଙ୍କର ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଏଇଠି ମେନ୍ସନ୍ କରିବାକୁ ଚାହୁଁଛି ଯେ ୟୁଟ୍ୟୁବ୍କୁ ଆସିବା ପୂର୍ବରୁ ମୁଁ ଜବ୍ କରୁଥିଲି, ଲେକ୍ଚରସିପ୍ କରୁଥିଲି। ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଲେକ୍ଚରସିପ୍ କରୁଥିଲି, ଆଉ ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆମେ ଇନ୍ ଇଂଲିଶ। ଜବ୍ କ'ଣ ପାଇଁ ଛାଡ଼ିଲି, ତା'ର 2 ରିଜନ୍ ଅଛି। ଗୋଟେ ମେନ୍ ରିଜନ୍ ହେଉଛି, ମୁଁ 2008 ଯେବେଠୁ ମୋର ଗ୍ରାଜୁଏସନ୍ ସରିଲା ମୁଁ ସେବେଠୁ ହିଁ ଜବ୍ କରୁଛି। ତ ମୁଁ ଭାବିଥିଲି ଯେ ବାହାଘର ପରେ ଗୋଟେ ଲମ୍ବା ଗ୍ୟାପ୍ ନେବି ଜବ୍ରୁ, ତ ମୁଁ ସେଇଟା ଭାବିକି ଗ୍ୟାପ୍ ବ୍ରେକ୍ ନେଇଥିଲି। ତାପରେ ଯେତେବେଳେ ବାହାଘରର 2 ବର୍ଷ ହୋଇଯାଇଥିଲା, ତାପରେ ହୋମ୍ ଆଉ ଜବ୍ 2 ଯାକ ମ୍ୟାନେଜ୍ କରିବା ଟିକିଏ ମୁସ୍କିଲ ହେଲା, ତେଣୁକରି ମୁଁ ଜବ୍ ଛାଡ଼ିଥିଲି। ଟାଇମ୍ ମ୍ୟାନେଜମେଣ୍ଟ କେମିତି କରେ ଲିଜା ପଚାରିଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ ମୁଁ କେମିତି କରେ, ମୁଁ ଯେମିତିକି ପୂର୍ବ ବ୍ଲଗ୍ସରେ ବି କହିଛି ଯେ ମୁଁ ସବୁବେଳେ ମୋର ନିଜକୁ ମୋର ଫାଷ୍ଟ ପ୍ରିୟୋରିଟି ଦିଏ। ଯେମିତି ମୁଁ ମୋର ନିଜ ପାଇଁ ଟିକିଏ ସମୟ ବାହାର କରିବି, ସେଇଟା ମୁଁ ସବୁବେଳେ ଚେଷ୍ଟା କରେ। ଗୋଟେ ଦିନରେ ସବୁ କାମ କଭର୍ କରିବାକୁ କେତେବେଳେ ବି ଚାହେଁନି, ସବୁବେଳେ କାମକୁ ପାର୍ଟ ବାଏ ପାର୍ଟ ଡିଭାଇଡ଼ କରିଦିଏ। ସବୁବେଳେ ଧ୍ୟାନରେ ରଖେ ଯେ ମୁଁ ଶୋଇଛି, ମାନେ ଗୋଟେ ପରଫେକ୍ଟ ଟାଇମିଂରେ ଶୋଇଛି, ଆଉ ମୋର ନିଦ ପୁରା ହେଇଛି, ମୋର ଖାଇବା ଠିକ୍ ସମୟରେ ହେଇଛି। ଏଇ 2 ଜିନିଷ ମୁଁ ସବୁବେଳେ ଧ୍ୟାନରେ ରଖେ। ତାପରେ ବାକି ସବୁ କାମ ଯେମିତିକି ଆଇରନ୍ କରା ହେଉ କି ଘର ସଫା ସଫି କରାକରି ହେଉ, ମୁଁ ପାର୍ଟ ବାଏ ପାର୍ଟ ଦିନକୁ ଦିନ ଡିଲେ କରିକି କରେ। ଏମିତି ଗୋଟେ ରୁଟିନ୍ ସେଟ୍ କରିନି, ଏଇ ହିସାବରେ ମୁଁ ମୋର ଟାଇମ୍ ମ୍ୟାନେଜମେଣ୍ଟ କରେ। ଆଶା କରୁଛି ଆପଣ ଉତ୍ତର ପାଇଯାଇଥିବେ। ଏବେ ଆସିବା ପରବର୍ତ୍ତୀ କୋଶ୍ଚିନ୍କୁ। ସରିତା ସାହୁ ପଚାରିଛନ୍ତି, 2 ଜବ୍ କ'ଣ ପାଇଁ ଛାଡ଼ିଲେ, ଆଉ ତା'ର ଉତ୍ତର ମୁଁ ଦେଇସାରିଛି, ଆଶା କରୁଛି ଆପଣ ପାଇଯାଇଥିବେ ସରିତା ଭଉଣୀ। ତାପରେ ଆସିବା ପୁଣି ନେକ୍ସଟ କୋଶ୍ଚିନ୍କୁ। ଶାଶ୍ୱତୀ ଦାସ ପଚାରିଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କେତେ ବର୍ଷ ମ୍ୟାରେଜ୍ ହେଲା, ଆଣ୍ଡ ଶାଶୁଙ୍କ ଘର ବାପାଙ୍କ ଘର କେଉଁଠି। ଶାଶ୍ୱତୀ ଭଉଣୀ, ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହିସାରିଛି ଆମେ ଇନ୍ ଇଂଲିଶ, ଆଉ ମୋର ମ୍ୟାରେଜ୍କୁ 4th ଇୟର୍ ରନିଂ, ଆଉ ଶାଶୁ ଘର ବାପ ଘର ସବୁଯାକ ଏଇଠି। ମୁଁ ବରଗଡ଼ ୱେଷ୍ଟର୍ଣ୍ଣ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ବାଇ ଦ ଗ୍ରେସ୍ ଅଫ୍ ଗଡ୍ ମୋ ବାପାଙ୍କ ଘର ବି ଏଇଠି, ଆଉ ଶାଶୁଙ୍କ ଘର ବି ଏଇଠି। ପୁଣି ଶାଶ୍ୱତୀ ଦାସ ଆଉ ଥରେ ପଚାରିଛନ୍ତି ଯେ 2 ଆପଣଙ୍କ ଘର କେଉଁଠି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ଘର କଥା ମୁଁ କହିଦେଲି, ବରଗଡ଼ ଡିଷ୍ଟ୍ରିକ୍ଟରୁ ମୁଁ ବିଲଙ୍ଗ କରେ, ମୋର ଶାଶୁ ଘର ଆଉ ବାପାଙ୍କ ଘର ଏଇଠି, ମୋ ଶାଶୁ ଘରେ ହିଁ ରୁହେ, ଆଉ ଏଇଟା ମୋର ଜଏଣ୍ଟ ଫ୍ୟାମିଲି। ଆଉ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ଏବେ ଆସିବା ନେକ୍ସଟ କୋଶ୍ଚିନ୍କୁ। ରାଧା ଜୀ ବୋଲି ଜଣେ ଭଉଣୀ ଅଛନ୍ତି, କୋଲକାତାରେ ରୁହନ୍ତି ଆଇ ଥିଙ୍କ, ତାଙ୍କ ସହିତ ମୋର ବହୁତ ଇଣ୍ଟରାକ୍ସନ୍ ହୋଇଛି। ସେ ଭଉଣୀ ମୋତେ ପଚାରିଛନ୍ତି ଯେ ବେବି ପ୍ଲାନ୍ କ'ଣ ପାଇଁ କରୁନା, ତ ତାଙ୍କ ପାଇଁ ଆନ୍ସର୍ ହେଲା ଯେମିତିକି ମୁଁ କହିଲି, ଲାଷ୍ଟ ମାର୍ଚ୍ଚରେ ଆମର 3 ମ୍ୟାରେଜ୍ କମ୍ପ୍ଲିଟ୍ ହେଲା, ଆଉ ଏବେ 4th ଇୟର୍ ରନିଂ ପର୍ଯ୍ୟନ୍ତ ଆମେ ବେବି ପାଇଁ ପ୍ଲାନ୍ କରିନୁ। ଯଦି ଆମେ ଆଗକୁ ବେବି ପାଇଁ ପ୍ଲାନ୍ କରିବୁ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କର ପରାମର୍ଶ ନେବି। ଆଶା କରୁଛି ଆପଣ ମୋତେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ କରିଥିବେ। ଏବେ ଆସିବା ଇନଷ୍ଟାଗ୍ରାମ୍ସର ସବୁ କୋଶ୍ଚିନ୍ସକୁ, କାହିଁକିନା କିଛି ଭଉଣୀ ୟୁଟ୍ୟୁବ୍ରେ କମେଣ୍ଟ କରିବାକୁ ହେଜିଟେଟ୍ କରନ୍ତି, ତ ସେମାନେ ମୋତେ DM କରିଥିଲେ। ଆଉ ତାଙ୍କର କୋଶ୍ଚିନ୍ ହେଲା, ଗୋଟେ ଭଉଣୀ ପଚାରିଛନ୍ତି ଯେ ଦିଦି ଆପଣଙ୍କର ଫେଭରାଇଟ୍ ମେକଅପ୍ ବ୍ରାଣ୍ଡ କ'ଣ, ମୋର ଫେଭରାଇଟ୍ ମେକଅପ୍ ବ୍ରାଣ୍ଡ ହେଉଛି ଲାକ୍ମେ। ଏବେ ଆସିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ରେ ଜଣେ ଭଉଣୀ ପଚାରିଥିଲେ ଯେ ଦିଦି ପିଜ୍ଜା ଆଉ ଚକୋଲେଟ୍। ତାପରେ ସେ ତଳେ ପଚାରିଛନ୍ତି କେଉଁ ଚକୋଲେଟ୍ ଭଲ ଲାଗେ, ମୋତେ ଡ୍ୟାରୀ ମିଲ୍କ ସିଲ୍କ ହିଁ ଭଲ ଲାଗେ, ମୁଁ ଚକୋଲେଟ୍ ମୋର ୱିକ୍ନେସ୍। ଆଉ ଜଣେ ଭଉଣୀ ପଚାରିଛନ୍ତି ଦିଦି ଭାଇନାଙ୍କ ସହିତ କେଉଁଠି ଦେଖା ହେଲା, ଭାଇନାଙ୍କ ସହିତ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଦେଖା ହେଇଥିଲା। ଏବେ ଆସିବା ଲାଷ୍ଟ ବଟ୍ ନଟ୍ ଦ ଲିଷ୍ଟ, ବେବି ନାୟକ ମୋତେ ପଚାରିଛନ୍ତି ଯେ ଆପଣଙ୍କର ଏଜ୍ କେତେ, ୟୁଟ୍ୟୁବ୍ରୁ କେତେ ଆର୍ନିଂ ହେଇଛି। ବେବି ଭଉଣୀ, ମୁଁ ତ ମୋର ଏଜ୍ କଥା ଅଲରେଡ଼ି କହିସାରିଛି, ମୋର ଗ୍ରାଜୁଏସନ୍ କେଉଁ ଇୟର୍ରେ ସରିଥିଲା ସେଇଠୁ ଆପଣ ପତା ଲଗାଇ ପାରିବେ ଯେ ମୋର ଏଜ୍ କେତେ। ଆଉ ୟୁଟ୍ୟୁବ୍ର ଆର୍ନିଂ କହିବାକୁ ଗଲେ ଏକ୍ଜାକ୍ଟଲି ମୋର ୟୁଟ୍ୟୁବ୍ରୁ କିଛି ଆର୍ନିଂ ହେଇନି, ବଟ୍ ହଁ କିଛି ଭିୱର୍ସଙ୍କଠୁ କିଛି କିଛି ଆର୍ନିଂ ହେଇଛି, ବହୁତ ହି କମ୍, ବହୁତ ହି ମିନିମମ୍। ସେଇଟା ହେଉଛି ମୁଁ ଯେତେବେଳେ ବି କାହାର ଅନ୍ୟ କାହାର ଚ୍ୟାନେଲ୍ ପ୍ରମୋଟ୍ କରେ ମୋର କମ୍ୟୁନିଟି ପୋଷ୍ଟରେ, ତାଙ୍କଠୁ ମୁଁ କିଛି ଚାର୍ଜେସ୍ ନିଏ, ତ ପକେଟ୍ ମନି ବି କହିପାରିବେନି, ବହୁତ ମିନିମମ୍ ଆର୍ନିଂ ହୁଏ ସେଇଠୁ।
तो दैट्स इट एतिके ही मोर अर्निंग है ए पर्यंत मोर यूट्यूब रु जते बेले एक्जाक्टली जते बेले यूट्यूब रु मु अर्न करी और गूगल एक्सचेंज रु मु अर्न करी मु निश्चय आपण मानक सहित शेयर करी आ मु भाबी छी मोर फर्स्ट अर्निंग रे गोटे ब्लॉग करी मु केमती मोर फर्स्ट अर्निंग स्पेंड करी थिला आज आमर क्यू एन ए वीडियो आशा करूछी आपण मानकर सब प्रश्नर उत्तर मु देई देछि एटा है पार्ट वन मु तार पार्ट टू नहीं कि निश्चय आसबी जिते बार 50K फैमिली पूरा होदी आपणकर मानकर सपोर्ट आ भल पाइबा और आशीर्वाद मोर गुरुजन मानकर रही थी तेल निश्चय 50K फैमिली पूरा होते आम गोटे डिटेल्स देखिए पुणी गोटे पार्ट टू करवा तो आज ये मुझे रोची वीडियो देखिथ्वर धन्यवाद जय जगन्नाथ।